आजि आमे देखिबा वर्गीकृत भाग विभक्त संबंधीय किछि उदाहरण कोनोसे श्रेणी रे पिला मानकर उच्चता निर्णय करा जाय ए संबंधीय तथ्य गुडी को तळे दिया जाय तिबा बारंबारता वितरण सारणी रे बा फ्रीक्वेंसी डिस्ट्रीब्यूशन टेबल रे दर्शा जाय ଦିଆଯାଇଥିବା ସାରଣୀକୁ କ୍ରମାଗତ ବା କଣ୍ଟିନ୍ୟୁଅସ୍ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀରେ ପରିବର୍ତ୍ତନ କର ଦିଆଯାଇଥିବା ସାରଣୀରେ ଅକ୍ରମିତ ବାରମ୍ବାରତା ବିତରଣ ଦର୍ଶାଯାଇଛି ଏଠାରେ ସମ୍ଭାଗ ବିସ୍ତର ଅନତି ବ୍ୟାପୀ ବା ନନ୍ ଓଭର୍ଲାପିଙ୍ଗ୍ ରହିଛି ଅର୍ଥାତ୍ କୌଣସି ଦୁଇଟି କ୍ରମାଗତ ସମ୍ଭାଗର ଉର୍ଦ୍ଧ୍ୱ ଏବଂ ନିମ୍ନ ସୀମାରେ ବା ଅପର୍ ଆଣ୍ଡ ଲୋଅର ଲିମିଟ୍ସ ଶୂନ୍ୟ ସ୍ଥାନରେ ରହିଛି ଧରିନିଆଯାଉ କୌଣସି ପିଲାର ଉଚ୍ଚତା ଶହେ ଅଣତିରିଶ ଦଶମିକ ପାଞ୍ଚ ସେଣ୍ଟିମିଟର ହୋଇଥାଏ ତେବେ ଏହି ସାରଣୀରେ କେଉଁ ସମ୍ଭାଗ ବିସ୍ତାରରେ ଏହାକୁ ସମ୍ମିଳିତ କରାଯିବ ଚିନ୍ତା କର ଚିନ୍ତା କର କହିଦେଉଛି ଯେହେତୁ ଶହେ ଅଣତିରିଶ ଦଶମିକ ପାଞ୍ଚ ଏହି ସଂଖ୍ୟା ଶହେ ଅଣତିରିଶ ଠାରୁ ବଡ଼ ତେଣୁ ଏହା ଶହେ କୋଡ଼ିଏରୁ ଶହେ ଅଣତିରିଶର ସମ୍ଭାଗ ବିସ୍ତାରରେ ସମ୍ମିଳିତ କରାଯାଇପାରିବ ନାହିଁ ସେହିପରି ଶହେ ଅଣତିରିଶ ଦଶମିକ ପାଞ୍ଚ ସଂଖ୍ୟା ଶହେ ତିରିଶ ଠାରୁ ଛୋଟ ଏଥିପାଇଁ ଏହା ଶହେ ତିରିଶରୁ ଶହେ ଅଣଚାଳିଶ ଏହି ସମ୍ଭାଗ ବିସ୍ତାରରେ ଏହାକୁ ସମ୍ମିଳିତ କରାଯାଇପାରିବ ନାହିଁ ଏହିପରି ଭାବରେ ଏହି ସଂଖ୍ୟା କୌଣସି ସମ୍ଭାଗ ବିସ୍ତାରରେ ସମ୍ମିଳିତ କରାଯାଇପାରିବ ନାହିଁ ଏହି ପରିସ୍ଥିତିରେ ଅକ୍ରମିତ ବାରମ୍ବାରତା ବିତରଣକୁ କ୍ରମିକ ବାରମ୍ବାରତା ବିତରଣରେ ପରିବର୍ତ୍ତନ କରିବା ଆବଶ୍ୟକ ହୋଇଥାଏ ତେବେ ଚାଲ ଆରମ୍ଭ କରିବା କ୍ରମିତ କ୍ରମିକ ବାରମ୍ବାରତା ବିତରଣ ପ୍ରାପ୍ତ କରିବା ପାଇଁ ଆମକୁ ସମ୍ଭାଗ ବିସ୍ତାରରେ ବିଭକ୍ତ କରିବାକୁ ହେବ ଏହିପରି କ୍ରମିକ ବିସ୍ତାରର ଉର୍ଦ୍ଧ୍ୱ ଓ ନିମ୍ନ ସୀମା ଗୁଡ଼ିକ ସମାନ ହୋଇଯିବ ଏଥିପାଇଁ ଆମକୁ ଏକ ସମ୍ଭାଗର ଉର୍ଦ୍ଧ୍ୱ ସୀମାକୁ କ୍ରମରେ ଆସୁଥିବା ପରବର୍ତ୍ତୀ ସମ୍ଭାଗର ନିମ୍ନ ସୀମାରୁ ବିୟୋଗ କରି ଫଳକୁ ଦୁଇରେ ହରଣ କରିବାକୁ ହେବ जपरि भावर आमे शोडिए श अनतिरि ऊर्ध्व सीमा शे असवर्ती सम्भाग शेतिस रु श अनचाइस र निम्न सीमा शेतिस रु वियक फलाफलको दुई विभक्त एमक फलाफल मिल्य शून दशमिक पाँच एमक प्रत्येक सम्भाग र निम्न सीमु शून्य दशमिक पाँच वियगिक शेक फेडाण शून्य दशमिक पाँच समान शे उन्स दशमिक पाँचपरि भावनामे प्रत्येक उर्ध्वर सीमै शून्य दशमिक पाँच जोकि श्रिस शून्य दशमिक पाँच समान शे अति दशमिक पाँच यहीपरि भावे नूतन संभाग विस्तार शे उन्स दशमिक पाँच फेडाण शे अन्तिस दशमिक पाँच तिरिपरि भावे एमे भिडियो पजक समस्त संभाग विस्तार जापार ତୁମକୁ ସମ୍ଭାଗ ବିସ୍ତାର ଏହିପରି ମିଳିବ ଏବେ ତୁମେ କହିପାରିବ କି ଏହି ସମ୍ଭାଗ ବିସ୍ତାର କ୍ରମିକ ବା ଅକ୍ରମିତ ଏକଦମ୍ ଠିକ୍ ଏହା ହେଉଛି କ୍ରମିକ ସମ୍ଭାଗ ବିସ୍ତାର ଏବେ ଆମେ ଏହି ସମ୍ଭାଗଗୁଡ଼ିକ ଏହିପରି ସାରଣୀରେ ପ୍ରକାଶ କରିପାରିବା ଏହି ସୂଚନା ସହିତ ଏକ କ୍ରମାଗତ ବାରମ୍ବାର ତା ବଣ୍ଟନ ସାରଣୀ ବା କଣ୍ଟିନ୍ୟୁସ୍ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ଟେବୁଲ ପ୍ରସ୍ତୁତ କର एमेपार कि शे अन्तिस दशमिक पाँच कुग व्यवधान सम्मिलित चिन्ता चिन्ता एकदम ठिक श्रि दशमिक पाँच वर्ग व्यवधान शैश दशमिक पाँच फेडाण शे अस दशमिक पाँच एस दशमिक पाँच फेडाण शे अलि दशमिक पाँच मध्य साधारण हुँदै ଏବଂ ସାଧାରଣ ପର୍ଯ୍ୟବେକ୍ଷଣକୁ ଉଚ୍ଚତର ବର୍ଗ ବ୍ୟବଧାନରେ ସମ୍ମିଳିତ କରିଥାଏ ତେଣୁ ସଂଖ୍ୟା ଶହେ ଅଣତିରିଶ ଦଶମିକ ପାଞ୍ଚ ବର୍ଗ ବ୍ୟବଧାନ ଶହେ ଅଣତିରିଶ ଦଶମିକ ପାଞ୍ଚ ଫେଡ଼ାଣ ଶହେ ଅଣଚାଳିଶ ଦଶମିକ ପାଞ୍ଚରେ ସମ୍ମିଳିତ କରାଯିବ ଆଜି ଆମେ ଦେଖିଲେ ବର୍ଗୀକୃତ ଭାଗବିଭକ୍ତ ସମ୍ବନ୍ଧୀୟ କିଛି ଉଦାହରଣ ପରବର୍ତ୍ତୀ ଭିଡ଼ିଓରେ ଏ ସମ୍ବନ୍ଧୀୟ ଆଉ କିଛି ଉଦାହରଣ ଦେଖିବା